Hi everyone, welcome back to my channel R R Technical। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଜଣାଇବି ଆପଣମାନଙ୍କୁ ଏହିପରି ପ୍ରୋଫାଇଲ୍ ପିକ୍ଚର୍ ଆପଣ ନିଜ ଫୋନରେ କିଭଳି ତିଆରି କରିପାରିବେ ବା ଇନଷ୍ଟାଗ୍ରାମରେ ଆପଣ କି ଯେଉଁ ଡିପିରେ ଲଗାଇ ପାରିବେ। ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଯଦି ମିଶିନାହାନ୍ତି ବା ଆଡ଼୍ ହେଇନାହାନ୍ତି, ତ ମୁଁ ଟେଲିଗ୍ରାମ ଲିଙ୍କ୍ ଯାଇକି ଓପନ୍ କରନ୍ତୁ। ତ ଏହାପରେ ଆପଣମାନଙ୍କୁ ଆର୍ ଆର୍ ଟେକ୍ନିକାଲ୍ ବା ଦେଖେଇବ। ଏହାପରେ ଆପଣମାନଙ୍କୁ ଯେଉଁ ସବୁ ରିକ୍ୱାରମେଣ୍ଟ ଦରକାର, ମୁଁ ଏଠି ଦେଇଦେଇଛି, ଆପଣ ଏଠୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିବା ପରେ ଆପଣମାନେ ପିକ୍ସେଲ୍ ଲ୍ୟାବ୍କୁ ଓପନ୍ କରିବେ। ପିକ୍ସେଲ୍ ଲ୍ୟାବ୍କୁ ଓପନ୍ କରିବା ପରେ ଆପଣ କ୍ୟାନସଲ୍କୁ କ୍ଲିକ୍ କରିବା ପରେ ଏହାକୁ ଟେକ୍ସଟକୁ ଇଏ କରିଦେବେ। ତ ଆପଣମାନେ ଏହାପରେ ଆପଣ ବ୍ୟାକଗ୍ରାଉଣ୍ଡ ଯେଉଁ କଲର୍ ନେବାକୁ ନେଉଛନ୍ତି, ତ ଏଠି ମୁଁ ଧଳା କରିନେଉଛି। ତ ଏହାପରେ ମୁଁ ଗ୍ୟାଲେରୀକୁ ଯାଉଛି। ଗ୍ୟାଲେରୀ ଗଲା ପରେ ଆପଣ ନିଜ ଫୋନ୍ରେ ଥିବା ଆପଣଙ୍କର ଫଟୋ ବା ଆପଣ ଯେଉଁ ଫଟୋକୁ ରଖିବାକୁ ଚାହୁଁଛନ୍ତି, ତ ଫଟୋକୁ ଆପଣ କ୍ଲିକ୍ କରିବେ। ଏହାପରେ ଆପଣ ଏହାକୁ ଗୋଲ ବା ରାଉଣ୍ଡ ଆକାର ଦେଇଦେବେ। ଏହା ଆପଣ ପୁରା ସମାନ ସାଇଜ୍ରେ ଦେଖିପାରୁଥିବେ। ଠିକ୍ରେ ମୁଁ ଗୋଲରେ କରିଦେଇଛି। ତ ଏହାକୁ ଆପଣ ଆଡ଼୍ କରିନିଅନ୍ତୁ। ଏଇଟା ପୁଣି ଥରେ ଆପଣମାନେ ଗ୍ୟାଲେରୀକୁ ଯିବେ ଓ ଯେଉଁ ରାଉଣ୍ଡ ବାଲା PNG ବା ଯେଉଁ ଡାଉନଲୋଡ଼୍ କରିଥିବେ ଟେଲିଗ୍ରାମରୁ, ଆପଣ ତାକୁ ଆଡ଼୍ କରିନେବେ। ତ ଏହାପରେ ପୁଣି ଥରେ ଆପଣ ଗ୍ୟାଲେରୀକୁ ଯିବେ ଓ ପୁଣି ଥରେ ଯେଉଁ ବ୍ଲୁ ଟିକ୍ ବାଲା ଥିବ, ତ ତାକୁ ଆପଣମାନେ ଆଣିବେ ହେରି। ତ ଦେଖିପାରୁଥିବେ। ତ ଆପଣମାନେ ଏହାକୁ ରଖିବା ପରେ ଆପଣ ଫଟୋକୁ କ୍ଲିକ୍ କରିବେ ଓ ଏଠାରେ ଆପଣ ଯେଉଁ ଗୋଲ ଯାହା ଦେଇଛି, ମଝିରେ କ୍ଲିକ୍ କରିବା ପରେ ଆପଣ ଏଠାରେ ଦେଖାଉଥିବ ଟୁ ଫ୍ରଣ୍ଟ। ତ ଟୁ ଫ୍ରଣ୍ଟ ପଳେଇ ପୁରା ଫଟୋଟା ଆଗକୁ ଆସିବ ହେରି। ତ ପୁଣି ଥରେ ଆପଣଙ୍କୁ ବ୍ଲୁ ଟିକ୍କୁ ଫ୍ରଣ୍ଟ କରିନେବେ। ତ ଆପଣ ରାଉଣ୍ଡ ବାଲା ଅପସନ୍କୁ ସେଣ୍ଟରରେ ରଖିଦେବେ ଓ ଏହାକୁ ଆଡ଼ଜଷ୍ଟ କରିକି ପୁରା ଗୋଲକୁ ପରଫେକ୍ଟ ଭାବେ ଫଟୋକୁ ଲଗାଇ ନେବେ। ତ ଆପଣ ଚାରିପାଖ ଦେଖିକି ଆପଣ ଠିକ୍ସେ ଲଗାଇ ନିଅନ୍ତୁ। ତ ବର୍ତ୍ତମାନ ଆମର ହେଇଗଲା, ଦେଖିପାରୁଥିବେ। ତ ବ୍ଲୁ ଟିକ୍ଟାକୁ ବର୍ତ୍ତମାନ ଆପଣ ନେଇକି ମାନେ ଏଇ ଯେଉଁ ରାଉଣ୍ଡ ବାଲା ଅପସନ୍କୁ ଛୋଟି କରି ଛୋଟିଆ କରିନେବେ। ଛୋଟିଆ କରିନେଇକି ଆପଣ ଲଗେଇ ଠିକ୍ସେ ଲଗାଇ ନେବେ। ତ ବର୍ତ୍ତମାନ ଆମର ପରଫେକ୍ଟ ତରିକାରେ ହେଇଗଲା। ତ ଭିଡ଼ିଓରେ ବା ଚ୍ୟାନେଲରେ ନୂଆ ଆସିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆସିବ। ଜୟ ଜଗନ୍ନାଥ।